କିଟ୍ରେ ଶ୍ରୀ ଏମ୍ଙ୍କ ସତ୍ସଙ୍ଗ ସଭା ହିମାଳୟାନ୍ କ୍ରିୟାଯୋଗୀ ବିଶିଷ୍ଟ ଶିକ୍ଷାବିତ୍ ତଥା ମୌଲାନା ଆଜାଦ ନ୍ୟାସନାଲ୍ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦ୍ମଭୂଷଣ ଶ୍ରୀ ଏମ୍ଙ୍କ ଦ୍ୱାରା ସତ୍ସଙ୍ଗ ସଭା ଆୟୋଜିତ ହୋଇଯାଇଛି। ସଭାରେ ସେ ଦୈନନ୍ଦିନ ଜୀବନରେ ବେଦର ଉପାଦେୟତା ବିଷୟରେ ଶ୍ରୀ ଏମ୍ ଆଶୀର୍ବଚନ ରଖିଥିଲେ। ସେ କହିଥିଲେ ସମସ୍ତେ ବେଦକୁ ଆପଣାର କରିପାରିବେ। ସତ୍ସଙ୍ଗରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ନିଜ ନିଜର ପ୍ରଶ୍ନ ଉପସ୍ଥାପନ କରିଥିଲେ। Human being trying to complete something. Two things to be described, and I'm going to put what